ନିଶାଗ୍ରସ୍ତ ଚାଳକର ବେପାରୁଆ ଗାଡ଼ି ଚାଳନା, ଦୁଇ ଶିଶୁଙ୍କ ସମେତ ତିନି ମୃତ। ଅନୁଗୁଳ ଜିଲ୍ଲା ତାଳଚେର ଗୋବରା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା, ଫଳରେ ଜଣେ ବୃଦ୍ଧାଙ୍କ ସମେତ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ଗୋବରା ଗାଁ ଦାଣ୍ଡକଡ଼ରେ ପଥଚାରୀମାନେ ପାଣି ପିଇବାକୁ ମାଠିଆରେ ପାଣି ଭର୍ତ୍ତି କରି ଜେଜେମା ସହିତ ରାସ୍ତା କଡ଼ରେ ଇଟା ଗଦା ପାଖରେ ବସିଥିଲେ ଦୁଇ ନିଷ୍ପାପ ଶିଶୁ। ନିଶାସକ୍ତ ଅବସ୍ଥାରେ ଏକ କାର୍ ଭାରସାମ୍ୟ ହରାଇ ଦୁଇଜଣ ଶିଶୁକୁ ଓ ଜଣେ ବୟସ୍କ ମହିଳାଙ୍କୁ ଧକ୍କା ଦେଇଥିଲା, ଫଳରେ ପ୍ରମିଳା ପ୍ରଧାନ ବୟସ 55 ମହିଳା ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ରାମଚନ୍ଦ୍ର ପ୍ରଧାନଙ୍କର ପୁତ୍ର ପୂର୍ଣ୍ଣମ ପ୍ରଧାନ ବୟସ 4, ସତ୍ୟନାରାୟଣ ପ୍ରଧାନଙ୍କ ପୁତ୍ର ଦିବ୍ୟାଂଶୁ ପ୍ରଧାନ ବୟସ 7, ଦୁଇଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଦୁଇଜଣ ଯାକର ମୃତ୍ୟୁ ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ମୃତ ଦୁଇ ଶିଶୁ ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘଟଣାକୁ ନେଇ ଗୋବରା ଗାଁରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଲୋକ ନିଶାଗ୍ରସ୍ତ ଥିବା ଚାଳକ ଅନ୍ୟ ଜଣଙ୍କୁ ମାଡ଼ ମାରି ଅଟକ ରଖିଥିବା ଜଣାପଡ଼ିଛି। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆ, ଜାଗୃତି ଲାଇଭ ମିଡିଆ।